ଡାକ୍ତରଖାନା କୁଠା ସ୍ଥାନାନ୍ତରଣକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ, ଯାହାକି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ହରିହରଜୁର ଜଳସେଚନ ପ୍ରକଳ୍ପର ବୁଡ଼ି ଅଞ୍ଚଳବାସୀଙ୍କ ପାଇଁ ଆସିଥିବା ଡାକ୍ତରଖାନା କୁଠାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ସହ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। କ୍ଷତିପୂରଣ ହିସାବରେ ବୁଢ଼ି ଅଞ୍ଚଳବାସୀଙ୍କୁ ସରକାର ଦେଇଥିଲେ ହସ୍ପିଟାଲ, ସେ ହସ୍ପିଟାଲ ଆଜି ଡ୍ୟାମସାଇଡ଼ରେ ହେଇଥିଲା। ଡ୍ୟାମସାଇଡ଼ରୁ ସେଟା ଆରୁ 4 କିଲୋମିଟର ଆଗକେ ନେଇଯାଉଛନ୍, ସେଥିଲାଗି ଆମେ ଦାବି କରିବା ଲାଗି ଆସିଥିଲୁ କଲେକ୍ଟର ସାହେବଙ୍କ ନିକେ। ଆଗରୁ 2-3 ଥର ତାକୁ ଦାବି କରିଛୁ, ସେ ନାଇଁ ଶୁଣିବାର ଦ୍ୱାରା ଆଜି ଆମେ ଏଇନେ ଉପସ୍ଥାପନା କରୁଛୁ। ତେବେ ବର୍ତ୍ତମାନ ଯେଉଁଠି ଡାକ୍ତରଖାନା ତିଆରି ହେଉଛି ସେଠାକୁ ଯିବା ଆସିବା ନିମନ୍ତେ ରାସ୍ତା ଖଣ୍ଡିଏ ନାହିଁ, ଏଥିସହିତ ତାହା ଜଙ୍ଗଲ ଭିତରେ ଥିବାରୁ ଜଙ୍ଗଲୀ ଜନ୍ତୁଙ୍କର ଭୟ ମଧ୍ୟ ରହିଛି, ଯାହାକୁ ନେଇ ସାଗଜୁରୀ ଗ୍ରାମବାସୀମାନେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନଙ୍କର ଅଭିଯୋଗ ସମ୍ପର୍କରେ କେହି ଶୁଣିନଥିଲେ। ତେଣୁ ଆଜି ଗ୍ରାମବାସୀମାନେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଜିଲ୍ଲାପାଳ ସେମାନଙ୍କୁ ସାକ୍ଷାତ କରିବା ପାଇଁ ସମୟ ନଦେବାରୁ ଗ୍ରାମବାସୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି। ଆଉ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ଧାରଣାରେ ବସିବେ ବୋଲି କହିଛନ୍ତି। ସମୟ ମାଗିଥିଲୁ ଭେଟିବା ପାଇଁ, ଜିଲ୍ଲାପାଳ ମ୍ୟାଡ଼ାମ୍ ଆଜି ଆସିବା ପାଇଁ କହିଥିଲେ, ଆଜି ଆସିଲା ବେଳକୁ ଖାଇଯାଇଛନ୍ତି, ଖାଇକିରି ଆସିଲେ ଭେଟିବୁ। ବୀରମହାରାଜପୁରର ବୁଡ଼ି ଅଞ୍ଚଳ ବହୁତ ଦୂରରୁ, ପାଖାପାଖି 70 କିଲୋମିଟର ଦୂରରୁ ଗ୍ରାମବାସୀ ସମସ୍ତେ ଆସିଛନ୍ତି। ସେଠାରେ ଏକ ଆଗରୁ ସରକାରୀ ଡାକ୍ତରଖାନା ରହିଥିଲା ଏବଂ ସେଇ ଡାକ୍ତରଖାନା ଠେଙ୍ଗୋଠାରେ ରହିଥିଲା, ଜଳସେଚନ ଠେଙ୍ଗ ପ୍ରୋଜେକ୍ଟ ତଳେ। ଚାରିପଟେ ଗାଁମାନେ ଅଛି ଆଜ୍ଞା ବୁଡ଼ି ଅଞ୍ଚଳରେ, ଏବେ ନୂଆ ଏକ ଡାକ୍ତରଖାନା କୋଠା ନିର୍ମାଣ କରିବା ପାଇଁ ଆସିଛି। ସେଟା ଗାଁ ପାଖରେ ନ କରିକିରି ଚଞ୍ଚକତା କରି ସେଠାରୁ 7 କିଲୋମିଟର ଦୂର ଦୁର୍ଯ୍ୟନ୍ତ ହେଲା ଏକ ଜଙ୍ଗଲ ଜାଗାରେ ନିର୍ମାଣ କରୁଛନ୍ତି, ଯେଉଁ ଜାଗାକୁ ଗାଁବାସୀ ଯାଇପାରିବେ ନାହିଁ, ଯାଇକରି ଦେଖେଇ ହୋଇପାରିବେ ନାହିଁ। ରାତି ବିକାଳି କାହାର ଦେହ ପା ଖରାପ ହେଲେ ଗଲାବେଳକୁ ଭାଲୁ ରାମ୍ପୁଡ଼ି ଦେବେ, ହାତୀ ମାଡ଼ିଦେବ, ହାତୀ ଦଳିଦେବ, ବାଘ ଖାଇଦେବ, ସେ କଥା CDPOଙ୍କୁ ବାରମ୍ବାର କୁହା ସରିଛି, ମେଡ଼ିକାଲ ଅଫିସରମାନଙ୍କୁ କୁହା ସରିଛି, କେହି ଶୁଣୁନାହାନ୍ତି। ଜିଲ୍ଲାପାଳ ମ୍ୟାଡ଼ାମଙ୍କ ପାଖକୁ ଆସିଲାବେଳକୁ ଜିଲ୍ଲାପାଳ ମ୍ୟାଡ଼ାମଙ୍କ ପାଖରେ ସମୟ ନାହିଁ, ଏଣୁ ଅପେକ୍ଷା କରିଛୁ, ଯେତେବେଳେ ଖାଇକିରି ଆସିବେ ତାପରେ ତାଙ୍କୁ ଦେଖା କରିବୁ ଆଜ୍ଞା। ଆମର ଲେଖାଲୁ ରେଡି କରିଛ ସବୁ? ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।